ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜୟ ଜଗନ୍ନାଥ। ସାବିତ୍ରୀ ବ୍ରତ କେବଳ ଏକ ପୂଜା ନୁହେଁ, ଏହା ହେଉଛି ଜଣେ ସତୀ ନାରୀର ନିଜ ସ୍ୱାମୀଙ୍କ ପ୍ରତି ଥିବା ଅତୁଟ ବିଶ୍ୱାସ, ସମର୍ପଣ ଏବଂ ସେହି ସଂଘର୍ଷର ପ୍ରତୀକ, ଯେଉଁଠି ମୃତ୍ୟୁର ଦେବତା ଯମରାଜ ମଧ୍ୟ ହାର ମାନିଥିଲେ। ଜଣେ ନାରୀ ଚାହିଁଲେ ନିଜ ଭକ୍ତି ବଳରେ ଯମ ମୁହଁରୁ ନିଜ ସଂସାରକୁ ଟାଣି ଆଣିପାରେ। କିନ୍ତୁ ଆମ ଅଜାଣତରେ କରାଯାଉଥିବା କିଛି ଛୋଟ ଭୁଲ ଏହି ଶକ୍ତିଶାଳୀ ବ୍ରତର ପୁଣ୍ୟକୁ ନଷ୍ଟ କରିଦିଏ। ଯଦି ଆପଣ ନିଜ ସ୍ୱାମୀଙ୍କର ଶୁଭ ମନାସି ଏହି ବ୍ରତ କରୁଛନ୍ତି, ତେବେ ଜାଣି ରଖନ୍ତୁ ସେହି ପାଞ୍ଚଟି ଭୁଲ ଯାହା ଆପଣଙ୍କ ହସ ଖୁସିର ସଂସାର ଉପରେ କଳା ବାଦଲ ଢାଙ୍କି ଦେଇପାରେ। ଏହି ପାଞ୍ଚଟି କଥାକୁ ଧ୍ୟାନ ସହ ବୁଝନ୍ତୁ। ପ୍ରଥମେ, ସୌଭାଗ୍ୟର ରଙ୍ଗରେ ଅବହେଳା। ଦିନ ଭୁଲରେ ବି କଳା ରଙ୍ଗର ଶାଢ଼ୀ କିମ୍ବା ଚୁଡ଼ି ପିନ୍ଧନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ କଳା ରଙ୍ଗ ନକାରାତ୍ମକ ଓ ଶୋକର ପ୍ରତୀକ। ଏହି ଦିନ ନାଲି କିମ୍ବା ହଳଦିଆ ପରି ଜୀବନ୍ତ ରଙ୍ଗ ପିନ୍ଧନ୍ତୁ, ଯାହା ଆପଣଙ୍କ ସ୍ୱାମୀଙ୍କ ଜୀବନରେ ଉତ୍ସାହ ଓ ଶୁଭଫଳ ଭରିଦେବ। ଶାଶୁ ଶ୍ୱଶୁରଙ୍କୁ ମନ ଦୁଃଖ ଦେବା। ନିଜ ସ୍ୱାମୀଙ୍କ ଜୀବନ ମାଗିବା ପୂର୍ବରୁ ସାବିତ୍ରୀ, ଯିଏ ଯମରାଜକୁ ତାଙ୍କ ଶ୍ୱଶୁରଙ୍କ ଆଖିରେ ଜ୍ୟୋତି ଏବଂ ହଜିଯାଇଥିବା ରାଜ୍ୟ ମାଗିଥିଲେ। ଯେଉଁ ନାରୀ ନିଜ ଘରର ବୃଦ୍ଧ ବୃଦ୍ଧାଙ୍କୁ ଅସମ୍ମାନ କରି, ତାଙ୍କର ପୂଜା ଭଗବାନ କେବେ ଗ୍ରହଣ କରନ୍ତି ନାହିଁ। ମନେ ରଖନ୍ତୁ, ବଡ଼ମାନଙ୍କ ଆଶୀର୍ବାଦ ହିଁ ସ୍ୱାମୀଙ୍କ ପାଇଁ ରକ୍ଷା କବଚ ସଦୃଶ୍ୟ କାମ କରେ। ନମ୍ବର 3, ଖାଲି ହାତରେ କିମ୍ବା ଅଧୁରା ଶୃଙ୍ଗାରରେ ପୂଜା କରିବା। ଏହି ଦିନ ନାରୀମାନେ ଷୋଳ ଶୃଙ୍ଗାର ହେବା ଉଚିତ। ହାତରେ ମେହେନ୍ଦି, ପାଦରେ ଅଳତା ଓ ମଥାରେ ସିନ୍ଦୁର, ନୂଆ ଚୁଡ଼ି ପିନ୍ଧିବା ଶୁଭ ହୋଇଥାଏ। ଖାଲି ହାତରେ ବ୍ରତ କରିବା କିମ୍ବା ଶୃଙ୍ଗାରରେ ଅବହେଳା କରିବା ସୌଭାଗ୍ୟ ପାଇଁ ଅଶୁଭ ବୋଲି ଧରାଯାଏ। ଏହା ଆପଣଙ୍କ ସଂସାରରେ ଦରିଦ୍ରତା ଆଣିପାରେ। ନମ୍ବର 4, କ୍ରୋଧ। ବ୍ରତଧାରୀ ନାରୀଙ୍କ ମୁହଁରୁ ବାହାରୁଥିବା ପ୍ରତ୍ୟେକଟି ଶବ୍ଦ ଏହି ଦିନ ଗୁରୁତ୍ୱ ରଖେ। ଯଦି ଆପଣ ଉପବାସ ରହି ନିଜ ସ୍ୱାମୀଙ୍କୁ କଟୁ କଥା କହୁଛନ୍ତି କିମ୍ବା କାହାର ଅମଙ୍ଗଳ ଚିନ୍ତା କରୁଛନ୍ତି, ତେବେ ବ୍ରତର ଫଳ ଓଲଟା ହିଁ ହୋଇଥାଏ। ଘରେ ଅଶାନ୍ତି ସୃଷ୍ଟି ହେଲେ ସେଠାରେ ଦେବତାଙ୍କ ବାସ ରହେ ନାହିଁ, ଯାହା ପରିବାରର ଧ୍ୱଂସର କାରଣ ସାଜେ। ବ୍ରତ ନିୟମ ଭାଙ୍ଗିବା। ସାବିତ୍ରୀ ବ୍ରତ ଏକ ନିଷ୍ଠାପର ତପସ୍ୟା। ଏହି ଦିନ ଭୁଲରେ ବି ଅନ୍ନ ଭୋଜନ କରନ୍ତୁ ନାହିଁ। ଏହା ସହ ଏହି ପବିତ୍ର ଦିନରେ ଶାରୀରିକ ସମ୍ପର୍କରୁ ଦୂରେଇ ରହି ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତୁ। ଯଦି ଆପଣ ଭୋଗ ବିଳାସରେ ମଜି ରହିବେ, ତେବେ ଧର୍ମ ଅନୁସାରେ ଏହି ପାପ ବୋଲି ଗଣାଯାଏ ଏବଂ ଘରର ଅମଙ୍ଗଳ ହୁଏ। ଏହି ପାଞ୍ଚଟି ଭୁଲରୁ ନିଜକୁ ରକ୍ଷା କରନ୍ତୁ ଏବଂ ପବିତ୍ର ମନରେ ମା ସାବିତ୍ରୀଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କ ସଂସାର ହସ ଖୁସିରେ ଭରିଯିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲ୍ ଆସିଥିଲେ ନିହାତି ଗୋଟେ ସବସ୍କ୍ରାଇବ୍।